ବଡ଼ପଣ। ଓଡ଼ିଆ କାହାଣୀର ଅନେକ ସାମାଜିକ ଓ ନୈତିକ ପାଠ ଥାଏ। ଏଠି ଏକ ଛୋଟ ଓ ଶିକ୍ଷାଦାୟକ କାହାଣୀ ଶୁଣନ୍ତୁ। ଗାଁରେ ରମେଶ ଏକ ସମ୍ମାନିତ ବ୍ୟକ୍ତି ଥିଲେ। ସେ ବହୁତ ଦୟାଳୁ ଏବଂ ସହଯୋଗୀ ପ୍ରକୃତିର। ଏଥିପାଇଁ ଗାଁର ଲୋକେ ତାଙ୍କୁ ବହୁତ ବିନମ୍ର ସମ୍ମାନ କରୁଥିଲେ। କିନ୍ତୁ ତାଙ୍କ ପଡ଼ୋଶୀ ମହେଶ ତାଙ୍କୁ ଦେଖି ଈର୍ଷ୍ୟା କରୁଥିଲେ ଏବଂ ସବୁବେଳେ ତାଙ୍କୁ ବିରୋଧ କରିଥାନ୍ତି। ଏକ ଦିନ ମହେଶ ରାସ୍ତାରେ ରମେଶଙ୍କୁ ଦେଖି ଏମିତି କହିଲେ, ତମେ ଆଉ କାହିଁକି ଏତେ ବଡ଼ପଣ ଦେଖାଉଛ? ରମେଶ ହସି କହିଲେ, ମହେଶ ଭାଇ, ବଡ଼ପଣ ଦେଖାଇବାକୁ ହୁଏନା, ଏହା ମନରୁ ଆସେ। ଯଦି ତୁମେ ଦୟା, ସମ୍ମାନ ଏବଂ ପ୍ରେମ ଚାହୁଁଛ, ଏହାକୁ ଅପେକ୍ଷା କର ଏବଂ ତାହା ଦିଆଯାଇନଥାଏ। ଏହି ଉତ୍ତର ଶୁଣି ମହେଶ ଚିନ୍ତିତ ହେଲେ। ସେ ବୁଝିପାରିଲେ ଯେ ବଡ଼ପଣ ଭିତରୁ ଆସେ, ଏହା ଦେଖାଇବା ପାଇଁ ନୁହେଁ। ସେ ଏହି ଅଭ୍ୟାସ ଜାରି ରଖିବାକୁ ଭାବିଲେ ଏବଂ ଜୀବନରେ ନୈତିକତା ଧରି ଚାଲିଲେ। ବଡ଼ପଣ ଏକ ଉପଦେଶ ନୁହେଁ, ଏହା ଏକ ଜୀବନ ଶୈଳୀ। ଯେଉଁଠାରେ ଦୟା, ମୂଲ୍ୟ ଏବଂ ପ୍ରେମ ଅଛି, ସେଠାରେ ମହାନତା ଅଛି। ଏହି ଗଳ୍ପ ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ତେବେ ଆଉ ଗୋଟିଏ ଭିଡିଓରେ ଦେଖା ହବ। ଜୟ ଜଗନ୍ନାଥ।